ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଆପଣମାନେ କିପରି ଆପଣଙ୍କ ମୋଟାପଣ ଓ ପେଟ କମେଇବେ, ସେ ବିଷୟରେ କହିବାକୁ ଯାଉଛି। ତେଣୁ ଆରମ୍ଭ କରିବା। ପ୍ରଥମେ ଆପଣ କ'ଣ କରିବେ? ପୂର୍ବଦିନ ରାତିରେ 2 ଚାମଚ ମେଥି ଓ 1 ଗ୍ଲାସ୍ ପାଣି ନେଇକି ତାକୁ ବତୁରେଇ ଦେବେ। ଆଉ 4-5ଟା ଆଲମଣ୍ଡ ନେବେ, ତାକୁ ମଧ୍ୟ ଗୋଟେ ପାତ୍ରରେ ବତୁରେଇ ଦେବେ। ତା ପରଦିନ ସକାଳୁ ଉଠି ଆପଣ କ'ଣ କରିବେ ନା, ସେ ଯେଉଁ ବତୁରେଇଥିବା ମେଥି ପାଣିଟାକୁ ଫୁଟେଇ ଦେବେ ଓ ତାକୁ ପିଇଦେବେ। ତାପରେ ସେ ଯେଉଁ ଆଲମଣ୍ଡ ବତୁରେଇଥିଲେ, ତାକୁ ଚୋପା ଛଡ଼େଇ ଖାଇବେ। ଆଉ 4-5ଟା ରସୁଣ ନେବେ ପାଖୁଡ଼ା, ତାକୁ ଭାଜିକି ଖାଇବେ। ତାପର 2 ଘଣ୍ଟା ଛାଡ଼ିକି ଆପଣ କ'ଣ କରିବେ? ଯେଉଁ ଭେଜିଟେବୁଲର ସବୁ ଭେଜିଟେବୁଲ୍ସ ପକେଇକି ଗୋଟେ ପୋହା କରିବେ, ମାନେ ଚୂଡ଼ା ସନ୍ତୁଳା କରିବେ, କରିକି ତାକୁ ଖାଇବେ। ଆଉ ହଁ, ସକାଳୁ ରାତି ଯାଏ କ'ଣ କେମିତି ଖାଇବେ, ତାକୁ ମୁଁ ମୋ ଲଙ୍ଗ୍ ଭିଡ଼ିଓରେ ଦେଖେଇଛି। ଆଉ